ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ ମୋର ୱେଲକମ୍ କରୁଛି। ତ ଆଜି ଯାଉଛୁ ଲକ୍ଷ୍ମୀ ପୂଜା ଦେଖି, ଦେଖିନାଇ ତ କରି ଦେଖିପାରୁଥିବେ ଏ ମୋ ବୋଉ ଏପଟେ ନାଣ୍ଡି ଚାଲୁ। ତ ଫ୍ରେଣ୍ଡସ୍, ବୋଉ ବାହାରିକି ପୁରା ରେଡ଼ି, ସେ ଗଲାନି କିନ୍ତୁ ଏପଟେ ବାହାରିନି କାକି, ଏପଟେ ଆମେ ଯିବା ସବୁ ଏବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏକା। ॐ श्री श्री पद्मायं सनाश्रुतः नमः श्रुते टिके होली होली पकाई दे, होली होली ହୋଳହୋଳି ପକଉଛୁ। ଏତିକି ହୋଳହୋଳି ପକା, ଆଉ ଥରେ ଆଉ ଥରେ पद्मनाभं परित्यक्तं गङ्गाजातशरण्यास सर्वज्ञे सौवासकं गङ्गारोतकं हरिकृते स्वयं दामुजं मुकुन्दे नयनं ॐ श्री श्री सुत्राग्रमं देवतुल्यगङ्गाजातपुण्यामं फलयुक्तं नमस्तुभ्य ईश्वरं पूज्यानं देवतुल्यं गोतार्थे प्रथमं। ଷ୍ଟୋରେଜ୍ ଫୁଲେଇ ଯାଇଥିବ। ଖାଇବୁ ଗୋଟେ ଦେଖିବୁ ଛୁଆ। ତ ଫ୍ରେଣ୍ଡସ୍, ପୂଜା ସରିଗଲା, ଏବେ ଭୋଗ କରାକରି ଚାଲିଛି। ତ ଫ୍ରେଣ୍ଡସ୍, ଏତିକି ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।